ଟି ଦୃଢ଼ ସଂକଳ୍ପ ରଖନ୍ତୁ। ଦ୍ୱିତୀୟଟି, ସଂକଳ୍ପକୁ ନ ଭାଙ୍ଗିବାର ମନ ଭିତରେ ଦୃଢ଼ତା ରଖନ୍ତୁ। ମନ ଯଦି ଏଣେ ତେଣେ କଥା ଭାବିବାକୁ ଲାଗେ, ସେତେବେଳେ ଏହା ମନେ ପକାନ୍ତୁ ଆପଣଙ୍କ ସଂକଳ୍ପ ବଡ଼ ନା ଏବେର ଭାବନାଟି ବଡ଼। ମନ ଯେତେ ଥର ଦୂରକୁ ଯିବାକୁ ଚେଷ୍ଟା କରିବ, ଆପଣ ସେତେ ଥର ତାକୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରନ୍ତୁ। ଏହିପରି ବାରମ୍ବାର ନିରନ୍ତର ଚେଷ୍ଟା ଫଳରେ ଆପଣ ଦିନେ ମନକୁ ହରାଇ ପାରିବେ ଏବଂ ମନ ହାରିଗଲେ ଆପଣ ତାହା ପାଇପାରିବେ ଯାହା ଆପଣଙ୍କ ଲକ୍ଷ୍ୟ। ଯିଏ ଶ୍ରେଷ୍ଠ ହେବା ପାଇଁ କାର୍ଯ୍ୟ କରେ, ସିଏ ଶ୍ରେଷ୍ଠ ବି ହୁଏ ବାସ୍ କିଛି ମଣିଷଙ୍କ ପାଇଁ, ଅଥବା ଶ୍ରେଷ୍ଠ ହୋଇନଥାଏ। କିନ୍ତୁ ଯିଏ ନିଜର କର୍ମକୁ ଶ୍ରେଷ୍ଠ ମନେ କରେ, ଯିଏ ପ୍ରତ୍ୟେକଟି କାର୍ଯ୍ୟକୁ ଶ୍ରେଷ୍ଠ ରୂପେ ପ୍ରତିପାଦନ କରେ, ସେ ଈଶ୍ୱରଙ୍କ ଦୃଷ୍ଟିରେ ନିଶ୍ଚୟ ଉତ୍ତମ ହୋଇଥାଏ। ସେଥିପାଇଁ ଶ୍ରେଷ୍ଠ ହେବା ପାଇଁ କର୍ମ କର ନାହିଁ, ବରଂ କର୍ମ କରିକି ଶ୍ରେଷ୍ଠ ହୁଅ। ତାହା ହିଁ ଆପଣଙ୍କୁ ମହତ୍ ପରିଚୟ ଦେବ। ଆଜିର ସଂସାରରେ ଅନେକ ଲୋକ ଅନ୍ୟମାନଙ୍କୁ ବିପଦରେ ପକାଇ ତାଙ୍କ ସରଳତାର ଫାଇଦା ଉଠାଇ ସେମାନଙ୍କୁ ନିନ୍ଦିତ କରି ନିଜକୁ ଚାଲାକ ଭାବିଥାନ୍ତି, କିନ୍ତୁ ସେମାନଙ୍କୁ ଏହା ଜ୍ଞାତ ନଥାଏ। ଚାଲାକି ଯଦି ଅନ୍ୟର କ୍ଷତି ନ କରି ନିଜର ଉନ୍ନତି ପାଇଁ ହୋଇଥାଏ, ତେବେ ତାହା ସାକାର ହୋଇଥାଏ। ନଚେତ୍ କିଛି କ୍ଷଣର ସୁଖ ପରେ କରିଥିବା ପାପ ପାଇଁ ଶୁଦ୍ଧ ମୂଳ ସବୁ